ଆଜ୍ଞା ସେ ତ ଏଠି ଆମର ଇଏ ମୁଗ ଆଉ ଇଏ ଏଠି କଦଳୀ ଗଛ ଏମିତି ଆଜ୍ଞା ଘର ଏମିତି ଆଜ୍ଞା ଆସିକିନି ଭାଙ୍ଗିକିନି ନଷ୍ଟ କରିଛନ୍ତି ଆଉ ଆଉ ଫରେଷ୍ଟର ପିଅନ ଆସିଲେ ସିନେ ସେ ଘୋଡ଼େଇବେ ଆପଣ ଆମେ ଆଉ କ'ଣ କରିବୁ ତାକୁ ଆଜ୍ଞା କ୍ଷତିପୂରଣ ପାଉଛନ୍ତି ଯେଉଁ କ୍ଷତି ହେଉଛି କ୍ଷତି ଆଜ୍ଞା ଏରା ଭାଗ ଆମେ ଧରିଛୁ ଆଉ ଭାଗୁଆ ଧରୁଛେ ସେ ଯଦିରେ ତାକୁ ପଟା ପାଉଥିଲେ ସେ ଯଦିରେ ଆମକୁ ସାହାଯ୍ୟ କରିବେ କରିବେ ଆଉ ଆମେ ଆଉ କ'ଣ କରିବା ଆଜ୍ଞା ଏଠିକି ତ ହାତୀ ପ୍ରାୟ ତିନି ଥର ହେଲାଣି ଏ ନଗଦରେ ଆସିଛନ୍ତି ତେଣୁକରି ଫାଷ୍ଟ କିନି ଏଇ ଢାବା ବାଟି ପଶିକିନି ମୁଗ ଫୁଗ ମାଡ଼ିକିନି ଯାଇକିନି ଗୋଟେ ଆଉ ଗୋଟେ ଜାଗାକୁ ପହଞ୍ଚିଲେ ତେଣୁକରି ଲୋକବାକ ହାଲାଗୁଲା କରିବାରୁ ଫରେଷ୍ଟବାଲାକୁ ଆଜ୍ଞା ଫୋନ୍ କଲେ ଫୋନ୍ କରିବା ହେତୁ ଫରେଷ୍ଟବାଲା ଆସିକିନି ବି ହାତୀକି ଘୋଡ଼ାଘୋଡ଼ି କରିଛନ୍ତି।